ମୋ ଘର ଯୋଜନାରେ ଆପଣମାନଙ୍କର ଘର ମିଳୁନାହିଁ, ନୂଆ ଘର ଖଣ୍ଡେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ରିଜେକ୍ଟରୁ କଟିଯାଉଛି, ବ୍ଲକ୍ ଦ୍ୱାରା କଟିଯାଉଛି, ତ କେମିତି ସମାଧାନ କରିବେ, ତ ସବୁକିଛି ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଆଉ ଯେଉଁମାନେ ନୂଆ ଅନଲାଇନ୍ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଭିଡ଼ିଓଟି ଦେଖନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଅନଲାଇନ୍ କରିବା ଆଗରୁ ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ସମସ୍ତଙ୍କୁ ଅନୁରୋଧ କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସବୁଠାରୁ ଦୁଃଖ ପ୍ରକାଶ କରୁଛି, ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଆସନ୍ତା ଗଲା କାଲି ଭିଡ଼ିଓ ଟିକେ ଆସିପାରୁନି, କାରଣ ମୋ ଦେହ ଟିକେ ଭଲ ନାହିଁ, ଯାହାଫଳରେ କି ଭଏସ୍ ଦେବା ବହୁତ କଷ୍ଟ ହୋଇ, ତଥାପି ମୁଁ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି, କାରଣ ଆପଣମାନେ ଘର ଖଣ୍ଡେ ନିହାତି ଦରକାର, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ ବତେଇ ଦେଉଛି। ତେବେ ମୋ ଘର, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଯଦି ଘର ଖଣ୍ଡେ ଦରକାର ତ ଏଇଭଳି ଆପଣମାନେ ମୁହଁରେ ହସ ଫୁଟିବା ନିହାତି ଦରକାର, କାରଣ ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ବାର୍ତ୍ତାଟି ଦେଇଛନ୍ତି, ସବିଙ୍କ ପାଇଁ ପକ୍କା ଘର, ରାଜ୍ୟ ସରକାର ଏକ ପ୍ରତିବଦ୍ଧତା, ମୁଣ୍ଡ ଉପରେ ଛାତଟିଏ, ପ୍ରତ୍ୟେକ ମନୁଷ୍ୟକୁ ଏକ ନିରାପଦ ଓ ସୁରକ୍ଷିତ ଜୀବନ ପ୍ରଦାନ କରିଥାଏ, ସମାଜରେ ଏହି ନିଜର ଏକ ପରିଚୟ ସୃଷ୍ଟି କରିଥାଏ, ବାସଗୃହ ସମସ୍ତଙ୍କୁ ଆତ୍ମସମ୍ମାନ ଓ ମାନସିକ ଶାନ୍ତି ପ୍ରଦାନ କରିଥାଏ। ତ ଏହି ବାର୍ତ୍ତାଟି ଆପଣମାନେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇବି। କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବାରେ ମୋ ସରକାର ପ୍ରାଥମିକତା ଦେଇ ଆସୁଛି। ଆଜି ମୁଁ ଏହି ମୋ ଘର ଯୋଜନାକୁ ଯେକୌଣସି ଗ୍ରାମୀଣ ବାସଗୃହ ଯୋଜନାରୁ ବାଦ ପଡ଼ିଥିବା ମୋ ରାଜ୍ୟର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଉତ୍ସର୍ଗ କରୁଛି। ମୁଁ ଆଶା କରୁଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏହି ଯୋଜନାକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରଙ୍କ ମୁଣ୍ଡ ଉପରେ ଏକ ସୁରକ୍ଷିତ ଛାତଟିଏ ଗଢ଼ି ତୋଳିବା ଦିଗରେ ସହାୟକ ହେବ। ତ ଏ ବାର୍ତ୍ତାରେ ଆପଣମାନେ ଯଦି ଆଗରୁ ଆପଣମାନେ ଜାଣିଥିଲେ, ତ ଖାଲି ପଢ଼ିଦେନେ ହେବନି, ତ ଏଇ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ମାର୍କିଂ କରିଦେଇଛି, ତ ଏଇ ଯେଉଁ ପଞ୍ଚାୟତିରାଜ ତ ନବୀନ ପଟ୍ଟନାୟକ ତ ଦେଖୁନାହାନ୍ତି ଆପଣମାନଙ୍କର ଘର ମିଳିଲା, ଆପଣମାନେ ଆପ୍ଲାଏ କରିଦେଲେ ମିଳୁଛି କି ନ ମିଳୁଛି, ତ ଏଇ ଯେଉଁ ପଞ୍ଚାୟତିରାଜ ଦେଖନ୍ତୁ ଏଠି କ'ଣ ଲେଖିଛନ୍ତି, ମୁଁ ଆଶା କରୁଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏହି ଯୋଜନାକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରଙ୍କ ମୁଣ୍ଡ ଉପରେ ଏକ ସୁରକ୍ଷିତ ଛାତଟିଏ ଗଢ଼ି ତୋଳିବା ଦିଗରେ ସହାୟକ ହେବ। ତ ଦେଖନ୍ତୁ ସହାୟକ ହେବ, ପ୍ରକୃତରେ ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ଏ ଯୋଜନାକୁ କେତେ ଫଳପ୍ରଦ କରୁଛନ୍ତି, ଆପଣମାନେ ଅନଲାଇନ୍ କରୁଛନ୍ତି, ଆପଣମାନଙ୍କର ରିଜେକ୍ଟ ହୋଇଯାଉଛି, ବ୍ଲକ୍ ଲେବୁଲ୍ରେ ଆପଣମାନଙ୍କର ରିଜେକ୍ଟ ହୋଇଯାଉଛି, ତ ଏହିସବୁ କାରଣଗୁଡ଼ିକ ପାଇଁ ରିଜେକ୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଆପଣମାନଙ୍କର କିଛି ବି ଅସୁବିଧା ହେବନି, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆଜିର ଏ ଭିଡ଼ିଓ ଆପଣମାନେ ଦେଖିସାରିଲା ପରେ ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରିବେ, ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ବା ରିଜେକ୍ଟ ହୋଇଯାଇଛି, ତ ସେମାନେ ମୋତେ ମଧ୍ୟ ଆପଣମାନେ ହ୍ୱାଟ୍ସଅପ୍ରେ ମେସେଜ୍ କରିପାରନ୍ତି, ଆପଣମାନେ ହ୍ୱାଟ୍ସଅପ୍ରେ ମେସେଜ। ତ ଏଇଠି ଦେଖିପାରୁଥିବେ ଜଣେ ମହିଳା ଅଛନ୍ତି, ସେମାନେ ଘର ପାଇନଥିଲେ, ଏଇଠି ଦେଖନ୍ତୁ ସିଇ ଏସ୍ଇସି ଲିଷ୍ଟରେ ନାମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳିପାରିନାହିଁ, ଏଥିପ୍ରତି ଦୃଷ୍ଟି ପଡ଼ୁ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କର ପ୍ରକୃତରେ ଘର ନାହିଁ ବା ଘର ଖଣ୍ଡେ ନିହାତି ଦରକାର, ତ ସେମାନେ ମୋତେ କମେଣ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ୱିଟର ଆକାଉଣ୍ଟ, ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ତ ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ଦ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବରଗଡ଼। ତ ଏଇ ଯେଉଁ ବରଗଡ଼ ଜିଲ୍ଲାରେ ଯେଉଁ କଲେକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଟ୍ୱିଟ୍ ହୋଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେକି ଟ୍ୱିଟର ମାଧ୍ୟମରେ ଅନେକ କିଛି ସଫଳ ବା ସମାଧାନ ବାଟ ଶୀଘ୍ର ହୋଇଯାଉଛି। ଯଦି ଆପଣମାନଙ୍କର ଘର ଖଣ୍ଡେ ନିହାତି ଦରକାର, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପ କରିବି। ଆଉ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତ ଆସନ୍ତାକାଲି ସନ୍ଧ୍ୟା 6 ସମୟରେ ଅନଲାଇନ୍ ଭିଡ଼ିଓ ଆସିବ, ତ ଆପଣମାନେ କେମିତି ସଠିକ୍ ଅନଲାଇନ୍ କରିବେ ଯାହାଦ୍ୱାରା କି ଆପଣମାନଙ୍କର ରିଜେକ୍ଟ ହେବ ନାହିଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ତେବେ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଜିକାର ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଲି, ତ ଆପଣମାନେ ଡିଟେଲ୍ସ ବୁଝନ୍ତୁ, ଯେଉଁମାନଙ୍କର ଘର ଖଣ୍ଡେ ନିହାତି ଦରକାର, ତ ସେମାନେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ହେଲ୍ପ କରିବି, ଆପଣମାନେ କେମିତି ଘର ଶୀଘ୍ର ପାଇପାରିବେ। ତେବେ ମୋର ଶରୀର ବା ଦେହ ଟିକେ ଅସୁସ୍ଥ ପାଇଁ ମୁଁ ଭିଡ଼ିଓ କରିପାରୁନି, ତ ନିଶ୍ଚିତ ଭାବରେ ଆସନ୍ତାକାଲି ମୁଁ ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ ଅନଲାଇନ୍ କେମିତି କରିବେ, ଆଉ ଅନଲାଇନ୍ର
ସଠିକ୍ ରାସ୍ତା ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି, ଯାହାଫଳରେ ଆପଣମାନେ ଅନଲାଇନ୍ କଲେ ତ ଆପଣମାନେ ଶୀଘ୍ର ଆପଣମାନଙ୍କର ଘର ଖଣ୍ଡିଏ ପାଇପାରିବେ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯେଉଁମାନଙ୍କର ଘର ନିହାତି ଦରକାର ତ ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆଉ କମେଣ୍ଟ ମଧ୍ୟ ଆପଣମାନେ କରନ୍ତୁ।